ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ପଦ୍ମ, ମିନି ପଦ୍ମ ଘରେ କେମିତି ଲଗାଇବା, କେମିତି ଫୁଟିବ, କ'ଣ କେମିତି କେୟାର କରିବେ। ତ ପ୍ରଥମ ତ ହେଲା, ଏହାର ଗଛ ମିଳେ ନାହିଁ ମାର୍କେଟରେ, କିନ୍ତୁ ଆପଣ ଅନଲାଇନରେ ମଞ୍ଜି ମଗାଇ ପାରିବେ। ମଞ୍ଜିକୁ ଟିକେ ତା'ର ଉପର ସେଲ୍ଟା ଭାଙ୍ଗିବାକୁ ପଡ଼ିବ, ନହେଲେ ଟିକେ ଘଷିକିନା ସିମେଣ୍ଟରେ ତା'ର ଯେଉଁ ସେଲ୍ଟା କାଢ଼ିଦେବେ। ତାପରେ ପାଣିରେ ବୁଡ଼େଇକି ଗୋଟେ ଦିନ 2 ଦିନ ରଖିଲେ ତା ଦେହରୁ ମଞ୍ଜିରୁ ଆସିଯାଏ ତା'ର ଯେଉଁ ଷ୍ଟେମ୍, ନୂଆ ଷ୍ଟେମ୍ ଆସିବ। ଆପଣଙ୍କୁ ଏମିତି ବଡ଼ ଗମଲାରେ ମାଟି ସହିତ ଟିକେ ପଙ୍କୁଆ ମାଟି ଯଦି ପାଇବେ ଭଲ, ନହେଲେ ପୁରୁଣା ମାଟିରେ, ଖାଲି ମାଟିରେ ଯେତିକି ଗମଲା ବଡ଼ ଅଛି ତା'ର 50% ମାଟିରେ ଫୁଲ୍ କରିବେ, ତା ଦେହରେ ମଞ୍ଜି ଗୁଡ଼ାକ ପୋତିକି ରଖିଦେବେ। ତ ଏଇ ଗଛଟା ପ୍ଲାଣ୍ଟରେ ବେଶୀ ସମୟ ଲାଗେ ଏବଂ ଫୁଲ ଫୁଟିବାକୁ ପାଖାପାଖି 4ରୁ 5 ମାସ ଲାଗିଯିବ ଆପଣଙ୍କର ଛୋଟରୁ ପୁରା ବଡ଼ ହେଇକି ଫୁଲ୍ ସାଇଜ୍ ହେବାକୁ। ଆର ଗୋଟେ ସମସ୍ୟା ରହେ କି ଆପଣଙ୍କର ପାଣିରେ ଯେଉଁଟାକି ମସ୍ ତିଆରି ହେଇଯାଏ, ଯେଉଁ ଶିଉଳି। କିନ୍ତୁ କିଛି ଅସୁବିଧା, ସେଗୁଡ଼ାକ ରହିଲେ ବି ଗଛର କିଛି ଅସୁବିଧା ନାହିଁ। ଯଦି ପତ୍ର ବାହାରକୁ ବାହାରି ଯାଇଛି, ସେଗୁଡ଼ାକ ରହିଲେ ବି କିଛି ଅସୁବିଧା ନାହିଁ। ଆପଣ ୱିକଲି ଥରେ ତାକୁ ହାତରୁ କାଢ଼ିଦେଲେ ଭଲ, ନହେଲେ ବି କିଛି ଅସୁବିଧା ନାହିଁ। ତ ଆପଣ ଚେଷ୍ଟା କରିବେ ଯେତିକି ଶୁଖା ପତ୍ର ଗୁଡ଼ାକ ସଫା କରି ରଖିବେ, ନହେଲେ ଗଛରେ ପୋକ ଲାଗିଯିବ ଆଉ ସଢ଼ିବ। ତ ସେଇ ଜିନିଷଟା ଆପଣ କେୟାର କରିବେ କି ଯେତେ ପାରିବେ ସେଥିରେ ଅଳିଆ ରହିବ ନାହିଁ ଯେମିତି, ଆଉ ପାଣିଟା ସବୁବେଳେ ଫୁଲ୍ ରହିବ। ଏ ଗଛକୁ ପୁରା ଫୁଲ୍ ସନଲାଇଟ୍ ପସନ୍ଦ, ତ ଆପଣ ଛାଇରେ ରଖିଲେ ବି ଆଦୌ ରେଜଲ୍ଟ ମିଳିବ ନାହିଁ। ଆପଣଙ୍କୁ 3 ମାସରୁ 4 ମାସ ଲାଗିଯିବ ପ୍ରଥମ ପଦ୍ମ ଫୁଲ ଫୁଟିବା ପାଇଁ। ବେଳେବେଳେ ଏଇଟା ବେଶୀ ସମୟ ବି ଲାଗେ। ମୋର ଏଇଟା ଫୁଟି ସାରିଲାଣି, କିନ୍ତୁ ଏବେ ସିଜନ୍ରେ ଆଉ ଫୁଟୁନାହିଁ। ଆପଣଙ୍କୁ ଏ ଖରା ସିଜନ୍ରେ ଫୁଲ ଫୁଟିବ ଆଉ ଦେଖିବେ କି 3-4 ମାସ ପରେ ବହୁତ ସାରା ପତ୍ର ଆସିବ। ଯଦି ବଡ଼ ଗମଲାକୁ ସିଫ୍ଟ କରିବାକୁ ଚାହୁଁଛନ୍ତି, ବଡ଼ ଟବ୍କୁ, ତାହେଲେ ଆହୁରି ଭଲ ରେଜଲ୍ଟ ମିଳିବ, ବହୁତ ଜଲ୍ଦି ରେଜଲ୍ଟ ମିଳିବ। ନହେଲେ ଆପଣ ବି ଏଥିରେ ବି ଚଳେଇ ପାରିବେ। Thank you.